କାଇ ତ ଛାଡ଼ିଲି ଆଉ ତାର ପରିଣାମ ହେଲା ଏମିତି। ଭାବିନଥିଲି ଏମିତି କିଛି ହେବ ବୋଲି। କାଇ ଛାଡ଼ୁଥିବା ବେଳେ ସବୁଆଡ଼େ ଗୋଟେ ହାତରେ କାଇ ଲାଗିଗଲେ। ତାଙ୍କର ଯେ ପାଣି ଅଂଶ ବାହାରୁଥିଲା ସେଇଟା ହାତରେ ଲାଗିଗଲା ଆଉ କାମୁଡ଼ିଲେ। କାଇର ସେଇ ପାଣି ଅଂଶ ଏତେ ବିଷାକ୍ତ ଥିଲା ଯେ ହାତ ଫୁଲିଗଲା। ଏଇଥିପାଇଁ ମୁଁ ହାତରେ ଅମୃତାଞ୍ଜନ ଲଗାଉଛି। ଅମୃତାଞ୍ଜନ ଯେମିତି ଲଗେଇଲି ସେମିତି 1 ମିନିଟରେ ବଥା ଆଉ ପୋଡ଼ାଜଳା କମିଗଲା। ଆଉ ଯୋଉ ଯୋଉ ଜାଗାରେ ପଡ଼ିଥିଲା ସେଇ ଜାଗା ଗୁଡ଼ାକରେ ଦେଖିବାକୁ ଗରମ ତେଲ ଛିଟିକିକି ଯେମିତି ହୁଏ ସେମିତି ଚିହ୍ନ ହେଇଗଲା। ହାତ ଏମିତି ପୋଡ଼ି ହଉଥିଲା ଯେ କିଛି ବି ଧରି ହଉନଥିଲା। ଆମେ କାଇ ଝାଡ଼ିବାର ଠିକ୍ ଉପାୟ ଜାଣିନଥିଲୁ, ସେଇଥିପାଇଁ ଏମିତି ହେଲା। ଖରାଦିନ ଛାଡ଼ିଲେ କିଛି ହୁଏନି। ତାପରେ ଶୁଣିବାକୁ ପାଇଲି ଆମ ଘର ପାଖ ପଡ଼ୋଶୀ ତାଙ୍କ ପୋଖରୀରେ ମାଛ ମାରିକି ଆଣିଛନ୍ତି। ତାଙ୍କ ଘରକୁ ଗଲି ଦେଖିଲି 4-5 ପ୍ରକାର ମାଛ ଆଣିଥିଲେ। ମୁଁ ରୋହି ମାଛ 1 କିଲୋ ନେଇ ଆସିଲି। ହେଲେ ମାଛ ଗୁଡ଼ାକୁ ସେଇ ଭଳିଆ ଦେଇଥିଲେ, ସେଇଥିପାଇଁ ମତେ ହିଁ ସବୁ କାମ କରିବାକୁ ପଡ଼ିଲା। ମାଛ କାତି ଛଡ଼େଇ ଭଲ କରି ଧୋଇକି ତାପରେ କାଟିଲି। ଜୀବନରେ ମଧ୍ୟ ଜଣ ଜଣଙ୍କୁ ଏମିତି ସୁଯୋଗ ଦେଇ ଦିଅନ୍ତି, ହେଲେ ସେଇ ସୁଯୋଗକୁ ସଜେଇବା ଆଉ ଗଢ଼ିବା ଆଉ ସଫଳ କରିବା ତାର ହାତରେ। ଆମ ପରି ଗାଁର ଝିଅମାନଙ୍କୁ ସହଜରେ କିଛି ବି ମିଳେନି। କଥା ହଉ ହଉ ଚୁଲିରେ ନିଆଁ ବି ଜଳିଗଲା। ତାପରେ ମୁଁ କଡ଼େଇ ବସାଇ ଦେଇଥିଲି। ଅଧିକ ନିଆଁ ଜଳୁଥିଲା ବୋଲି ଗୋଟେ କାଠ ବାହାର କରିଦେଲି। ତାପରେ କଡ଼େଇରେ ତେଲ ଢାଳିକି ମାଛ ଗୁଡ଼ାକୁ ଭାଜିଲି। ଧୀରେ ଧୀରେ ମୋ ମାଛ ଭଜା ବି ହେଇଗଲା। ତା ଭିତରୁ କିଛି ରଖିଦେଲି ଆଉ କିଛି ଭାତ ସହିତ ଖାଇବା ପାଇଁ ଛାଡ଼ିଦେଲି। ଆଉ ମୋ ପାଇଁ ତ ପଖାଳ ନେଇ ଆସିଲି। ମତେ ପଖାଳ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ ପଖାଳ ଭାତ ଖାଇବା ପାଇଁ ଭଲ ଲାଗେ ନା ନାଇଁ କମେଣ୍ଟ କରି ନିହାତି କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।